ଆଜି ପୀଠ ସମସ୍ତ ଶକ୍ତିପୀଠ ମାନଙ୍କରେ ଆଜି ମହାଷ୍ଟମୀ ପୂଜା ମହା ଧୁମଧାମରେ ପାଳନ କରାଯାଇଛି ଏବଂ ବିଶେଷ କରି ଶକ୍ତିପୀଠ ମାନଙ୍କରେ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାଷ୍ଟମୀ ଯାହାକି ଆଜି ମହାଷ୍ଟମୀ ମାନେ ବଡ଼ ପୂଜା ଆଜି ବିଭିନ୍ନ ଶକ୍ତିପୀଠରେ ସେହିପରି କଟକ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ବଡ଼ମ୍ବାର ମା ଭଟ୍ଟାରିକା ପୀଠରେ ଆଜି ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଏବଂ ମନ୍ଦିରର ପରିବେଶ ଆଜି ଉଛୁଳି ପଡ଼ିଛି ଏବଂ ଆଜି ବିଶେଷ କରି ମା ଭଟ୍ଟାରିକା ସକାଳ ଭୋର ସମୟରୁ ମହାକାଳୀ ବେଶ ଏବଂ ବର୍ତ୍ତମାନ କାଳୀ ବେଶରେ ସୁନା ବେଶରେ ଆଜି ଦର୍ଶନ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଭଟ୍ଟାରିକାଙ୍କର ଯେ ପୂଜକ ରହିଛନ୍ତି ତାଙ୍କ ସହିତ ଆମେ ବିଶେଷ ଭାବରେ ଆଲୋଚନା କରିବା ଯେଉଁଭଳି ଭାବରେ ଭଟ୍ଟାରିକାଙ୍କର ସକାଳୁ ଏବଂ ରାତି ପର୍ଯ୍ୟନ୍ତ ଆଜି କ'ଣ ନୀତିକାନ୍ତି ରହିଛି ଏଇ ଅର୍ଗସ୍ ଟିଭିକୁ ସ୍ୱାଗତ କରିବି। ଆଜି ଭଟ୍ଟାରିକାଙ୍କର ଯେହେତୁ ବିଶେଷ ପର୍ବ ମହାଷ୍ଟମୀ କେମିତି ପାଳନ କରାଯାଉଛି କ'ଣ ରହିଛି? ଜା ଦେବୀ ଶଶି ଶେଖର ଭୟହର ଦେବାସୁରୈର୍ବିନ୍ଦିତା ସ୍ୱର୍ଣ୍ଣା ଢଙ୍କମଣି କାନ୍ତିଲସିତା କେଉର ସଂଶୋଭିତା ସାତି ଭାତି କଟିତଟେ କର୍ଣ୍ଣକ ଭାଜଶ୍ୟା ଗଳେ ମୌକ୍ତିକଂ ନିତ୍ୟ ତାଂ ପରମେଶ୍ୱରୀ ଭଗବତୀ ଭଟ୍ଟାରିକାଂ ଭଜେ ସର୍ବଦା। ଦେଖନ୍ତୁ ଗୋଟେ ଆମର କଥା ଅଛି, ମୂଳାୟାଂ ଆବାହେ ଆମେ, ତେଣୁ ମୂଳାରେ ମାଆଙ୍କୁ ଆବାହନ କରାଯାଇଥିଲା। ସମସ୍ତ ପୂଜକମାନେ ମୂଳା ଅଷ୍ଟମୀରେ ମାଆଙ୍କୁ ଆବାହନ କରିଥିଲେ ଯେ ହେ ମା ଆପଣ ଧରାପୃଷ୍ଠକୁ ଆସନ୍ତୁ ଏବଂ ଆମ ପୂଜା ଅଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଥାଏ, ତେଣୁ ଷୋଡ଼ଶ ଦିନାତ୍ମକ ପୂଜାର ଆଜି ଅନ୍ତିମ ଦିନ। ତେଣୁ ଅନ୍ତିମ ଦିନରେ ଆଜି ମାଆଙ୍କର ରାତି 3ଟାରୁ ମାଆଙ୍କର ପହୁଡ଼ ଖୋଲା ହେଇଥିଲା ଏବଂ ସ୍ନାନ ମାର୍ଜନା ସରିବା ପରେ ମାଆଙ୍କର ମଙ୍ଗଳାଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବରୁଣ ପୂଜା, ତାପରେ ବହ୍ଲ ଭୋଗ କରାଯାଇଥିଲା। ତାପରେ ମାଆଙ୍କ ପାଖରେ ଗୋଟେ ଖେଚୁଡ଼ି ଭୋଗ ସରିଛି, ଏବେ ଆଉ ଗୋଟିଏ ଧୂପ ଆରମ୍ଭ ହେବ ଏବଂ ମୁଖ୍ୟ ଧୂପ 2ଟା ସମୟରେ ଆରମ୍ଭ ହେବ। ଏବେ ଦେଖନ୍ତୁ ଏହି ସମୟରେ ମାଆଙ୍କର ମହାଷ୍ଟମୀ ସାଧାରଣତଃ 2ଟି ବେଶ ଥାଏ ମହାଷ୍ଟମୀରେ, ଗୋଟିଏ ରାତି 3ଟାରୁ 4ଟା ପର୍ଯ୍ୟନ୍ତ ମାଆଙ୍କର ମହାକାଳୀ ବେଶ ଥାଏ। ମହାକାଳୀ ବେଶରେ ମା ନିଜର ନିହାତି ଭଟ୍ଟାରିକାଙ୍କ ପୀଠରୁ ଆମେ ଦେଖୁଥିଲେ ସେ ବ୍ରାହ୍ମଣ ପଣ୍ଡା ଆମକୁ ଅଧିକ ଦୃଶ୍ୟ ଦେଖାଉଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।